ହ୍ୟାଲୋ ସାଙ୍ଗମାନେ। ତ ହଠାତ୍ ଏମିତି ସକାଳୁ କ'ଣ ହେଲା ଯେ ଦି ଭାଇ ମୋତେ ନ ନେଇ ପିଶାଶୁଙ୍କ ଘରକୁ ପଳେଇଲେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସକାଳର ନିତ୍ୟ କାମ ସରିଲା ପରେ ମୁଁ ପଳେଇଥିଲି ରୋଷେଇ ଘରକୁ ଇପି ବନେଇବା ପାଇଁକି। ଇପି ଖାଇ ଦେଇଥିଲୁ ସକାଳୁ ଦିଅର ଭାଉଜ। ସ୍ୱାମୀକି ତ ଖାଇବାକୁ ବହୁତ କଷ୍ଟ, ସେ ଖାଇନଥିଲେ। ତାପରେ ଦି ଭାଇ ବାହାରି ଯାଇଥିଲେ ନାନୀଙ୍କ ଘରକୁ। ଯେହେତୁ ଆମ ସିପୁନା କାଲି ରିଟର୍ଣ୍ଣ କରୁଛନ୍ତି ତ ପିଶାଶୁ ଫୋନ୍ କରି କହିଲେ କି ଦୁଇ ଜଣ ଯାକ ଆସ, ମୁଁ ଆଜି ଆଇଁଷ କରିଛି, ଖାଇ ପିଇକି ଯିବ। ତ ସେ ଦୁଇ ଜଣ ବାହାରି ଯାଇଥିଲେ। ତାପରେ ଆମେ ଶାଶୁ ବୋହୂ ଆସିଥିଲୁ ସିଲେଇ କରିବା ପାଇଁ। ବହୁତ ଖରା ଗରମ ହେଉଥିଲା, ତେଣୁ ମୁଁ ଦହିପଣା ବନେଇ ଦେଇଥିଲି, ଆମେ ପିଇ ଦେଇଥିଲୁ। ନାନୀ ମୋତେ ଫୋନ୍ କରି କହିଥିଲେ କି ତୁ କିଛି ଖାଇବୁନୁ, ମୁଁ ତୋ ପାଇଁ ମଟନ୍ ଆଉ ଭାତ ପଠେଇବି। ତ ସେ ଗୋଟେ ଭିତରେ ପଠେଇ ଦେଇଛନ୍ତି ଦି ଭାଇଙ୍କୁ ଖାଇବା ପିଇବାକୁ ଦେଇକି, କେମିତି ଜଲ୍ଦି ଯାଅ କାଳେ ସେ ଖାଇଦେବ। ବହୁତ ହି ଭଲ ପାଆନ୍ତି ମୋତେ ନାନୀ, ସେଥିପାଇଁ ପଠେଇ ଦେଇଛନ୍ତି ଦି ଭାଇଙ୍କ ହାତରେ, କାଳେ ମୁଁ ଆଗେ ଖାଇଦେବି ବୋଲିକି। ମଟନ୍ ଭାତ ବହୁତ ଟେଷ୍ଟି ହେଇଥିଲା, ତ ଖାଇ ଦେଇଥିଲି ମୁଁ ପେଟେ। ଖାଇକି ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ସ୍ୱାମୀ ଆଣିକି ଦେଇ ଦେଇଥିଲେ ଥଣ୍ଡା ଥଣ୍ଡା ପାଣି ଆଉ ଆଇସ୍କ୍ରିମ୍, ଖାଇଦେ ଗରମ ହେଉଛି। ତାପରେ ବାହାରିଥିଲୁ ଆମେ ମାର୍କେଟ ଯିବା ପାଇଁ ଟିକେ, ଯେହେତୁ ମାର୍କେଟରେ କାମ ଥିଲା। ତ ଦିଅର ଆଣି କାଟିକି ଆମ୍ବ ଖାଉଥିଲେ, ମୁଁ ଟିକେ ଖାଇ ଦେଇଥିଲି। ଆମ ଗଛର ଆମ୍ବ ଏତେ ଖଟା, ମା ପ୍ରବଳ ଖଟା। ସେଇଆକୁ ଦିଅର କହିଲେ ଚାଲ ମମିକି ଦେଖେଇ ଖାଇବା, ମମି ପାଟି କେମିତି ଖଟା ହେଇଯିବ ଦେଖିବ, ତା ଦାନ୍ତ ବହୁତ ଖଟା ଲାଗିବ। ତ ତାକୁ ଦେଖେଇ ଦେଖେଇ ଖାଉଥିଲେ, ସେ ପାଟିକି ଧରି ବସିଥିଲା, ମୁଁ ପାଟି